ନୂଆ ଟପିକ୍ ନେଇକି ମୁଁ ଆପଣମାନଙ୍କ ପାଖକୁ ଆସିଛି। ଯେଉଁ ଟପିକ୍ଟି, ସେ ଟପିକ୍ଟି ହେଉଛି ନାରୀ ଜାତି। ଯେଉଁ ନାରୀ ଜାତି ନଥାନ୍ତେ ଯଦି, ଯେ ଆମେ ପୃଥିବୀରେ କେହି ନଥାନ୍ତୁ, କିନ୍ତୁ ସେଇ ନାରୀ ଜାତି ହିଁ ଆଜି ଆମ ପାଖରେ ଅସୁରକ୍ଷିତ। କେବଳ ଓମେନ୍ସ ଡେରେ, ମଦର୍ସ ଡେରେ I love ମମ୍ ଲେଖିକି ସୋସିଆଲ ମିଡ଼ିଆରେ ସେଇଦିନ I love ମମ୍ ଶବ୍ଦର ଘୁରି ବୁଲିଲେ ସେମାନଙ୍କର ସୁରକ୍ଷା ହେଇପାରିବ ନାହିଁ। ଆପଣମାନେ ଯେଉଁଠାରେ ବି ଦେଖୁଛନ୍ତି ନାରୀମାନଙ୍କ ଉପରେ ଅତ୍ୟାଚାର ହେଉଛି, ଟିକେ ବି ଡେରି ନ କରିକି ସେଇ ଜାଗାରେ ପହଞ୍ଚନ୍ତୁ। ଆଉ ଯେଉଁ ନାରୀ ସେଠାରେ ଅସୁରକ୍ଷିତ ମନେ କରୁଛି, ଯେଉଁ ନାରୀ ଅସୁବିଧାରେ ଅଛି, ତାକୁ ସାହାଯ୍ୟ କରନ୍ତୁ। ଯେଉଁ ନାରୀ ନିର୍ଯାତନାର ଶିକାର ହେଉଛି, ତାକୁ ସାହାଯ୍ୟ କରନ୍ତୁ। ଆଉ ସେଇ ସମୟରେ ଆପଣ ହତିଆର ଉଠାଇବାକୁ ବି ପଛାନ୍ତୁ ନାହିଁ। ନାରୀର ସୁରକ୍ଷା ପାଇଁ ଏବେ ସମୟରେ ଆମକୁ ଏକଜୁଟ ହେବାକୁ ପଡ଼ିବ। ଯେଉଁ ବଳାତ୍କାରୀ ପୁରୁଷମାନେ କିଛି ରେପ୍ କରି ଜେଲରେ ଲୁଚି ରହୁଛନ୍ତି, କାରଣ ସେମାନେ ଜେଲରେ ରହିଲା ପରେ ତାଙ୍କୁ କୌଣସି ପ୍ରକାର ଦଣ୍ଡଟା କିଛି ଲାଗୁନି, ସେଇମାନଙ୍କୁ ଜେଲରେ 3 ଟାଇମ୍ ଖାଇବା ଦେଇକି ରଖିବା ଦରକାର ନାହିଁ। ପୋଲିସ ପ୍ରଶାସନ ସେମାନଙ୍କୁ ପବ୍ଲିକକୁ ହ୍ୟାଣ୍ଡ ଓଭର କରିଦିଅନ୍ତୁ। ତାପରେ ଦେଖିବେ ପବ୍ଲିକ ମାନେ ତା'ର ଅବସ୍ଥା କ'ଣ କରିବେ। ତାକୁ ବିଚ୍ ମାର୍କେଟରେ, ବିଚ୍ ରୋଡ଼ରେ ସୁଟ୍ କରାଯିବ। ତାପରେ ଦେଖାଯିବ କେତେଜଣ ନାରୀ ଉପରେ ଅତ୍ୟାଚାର କରିବେ। ସମସ୍ତଙ୍କୁ ଅନୁରୋଧ, ନାରୀକୁ ସମ୍ମାନ ଦିଅନ୍ତୁ, ନାରୀ ଜାତିକୁ ସମ୍ମାନ ଦିଅନ୍ତୁ। ସେ ନାରୀ ଲାଗି ହିଁ ଆମେ ଦୁନିଆରେ ଅଛୁ। ସମସ୍ତେ ନାରୀକୁ ସମ୍ମାନ ଦିଅନ୍ତୁ, ତାଙ୍କୁ ଅସମ୍ମାନ କେବେ ବି କରନ୍ତୁ ନାହିଁ। ଏବଂ ଯେଉଁଠାରେ ବି ନାରୀ ଉପରେ ଅତ୍ୟାଚାର ହେଉଛି, ସେଠାରେ ପହଞ୍ଚି ଯେଉଁ ନିର୍ଯାତନାର ଶିକାର ହେଉଥିବା ନାରୀଙ୍କୁ ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ।